ଓମ୍ ଶାନ୍ତି, ନମସ୍କାର। ଗାଧୋଇ ସାରି ତୁଳସୀ ମୂଳର ମାଟି ଚିତା ଘେନିଲେ ବା ମଥାରେ ଘେନିଲେ ସର୍ବଲୋକ ବଶ୍ୟ ହୋଇଥାଏ। ସମସ୍ତେ ବଶୀଭୂତ ହୋଇଥାନ୍ତି, ନିଜର ହୋଇଥାନ୍ତି। ତା ସହିତ ସମସ୍ତ କାର୍ଯ୍ୟ ସିଦ୍ଧ ହୋଇଥାଏ, ମନୋକାମନା ସିଦ୍ଧି ହୋଇଥାଏ। ତୁଳସୀ ଗଛର ବାସ୍ନା ମଧ୍ୟ ସମସ୍ତ ରକ୍ତ ବିକାରକୁ ଦୂର କରିଥାଏ। କେବଳ ତୁଳସୀ ଗଛର ବାସ୍ନା ଆମର ନାକରେ ବାଜିଲେ ଆମର ରକ୍ତ ବିକାର ଦୂର ହୋଇଥାଏ, ରକ୍ତ ପରିଷ୍କାର ହୋଇଥାଏ, ରକ୍ତଜନିତ ସମସ୍ତ ରୋଗ ଭଲ ହୋଇଥାଏ। ମନେ ରଖିଥାନ୍ତୁ, ଗାଧୋଇବା ପୂର୍ବରୁ ଯଦି ଆମେ କିଛି ତୁଳସୀ ରସ ବା ତୁଳସୀ ପତ୍ରକୁ ଆମେ ଯଦି ଗାଧୁଆ ପାଣିରେ ପକାଇ ତାପରେ ଗାଧୋଇବା, ଆମର ଶରୀରରେ କୌଣସି ପ୍ରକାର ଚର୍ମ ରୋଗ ହୋଇନଥାଏ। ଯଦିଓ ଚର୍ମ ରୋଗ ଥାଏ, ତାହା ଆସ୍ତେ ଆସ୍ତେ ଉପଶମ ହୋଇଥାଏ। ଆସନ୍ତା ଆଉ ଗୋଟିଏ ଭିଡ଼ିଓରେ ଆମେ ତୁଳସୀର ଅନ୍ୟାନ୍ୟ ଉପକାରିତା ବିଷୟରେ ଜାଣିବା। ଓମ୍ ଶାନ୍ତି, ନମସ୍ତେ। ଏହି ଭିଡ଼ିଓଟିକୁ ଅନୁରୋଧ ରହିଲା, ଆପଣ ସମସ୍ତଙ୍କୁ ସେୟାର କରନ୍ତୁ। ଆପଣ ଉପକୃତ ହେବା ସହିତ ଅନ୍ୟମାନେ ମଧ୍ୟ ଉପକୃତ ହୁଅନ୍ତୁ। ହଂସ।